ଅତ୍ୟନ୍ତ ଦୁଃଖଦ ଘଟଣା ଯେଉଁ ଘଟିଗଲା ବାହାନଗାରେ ରେଳ ଦୁର୍ଘଟଣା ଅନେକ ଲୋକ ମୃତ୍ୟୁବରଣ କଲେ ଅନେକ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆହତମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏ କାମନା ବି କରିବା ସବୁଠୁ ବଡ଼ କଥା ହେଲା ଓଡ଼ିଶାବାସୀ ବିଶେଷ କରି ସ୍ୱର ଅଞ୍ଚଳର ବାହାନଗା ଅଞ୍ଚଳର ଜନସାଧାରଣ ସାମାଜିକ ସଂଗଠନମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରମନ୍ତ୍ରୀମାନେ ଯେଭଳି ଭାବରେ ସହଯୋଗ କଲେ ଏସବୁ କାର୍ଯ୍ୟରେ ଓଡ଼ିଶାରେ ମିଳିଥିବା ଏ ସହଯୋଗକୁ ରାଷ୍ଟ୍ରୀୟ ସ୍ତରରେ ବି ସମସ୍ତେ ପ୍ରଶଂସା କଲେ ଆମେ ସମସ୍ତଙ୍କର ଆଶ୍ୱାରୋଗ୍ୟ କାମନା କରୁଛେ ଏସବୁ କାରଣରୁ ବି ଆମେ ଶୋକ ପାଳନ କଲେ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘୋଷଣା ହୋଇଥିଲା ଭାରତୀୟ ଜନତା ପାର୍ଟିର ମାସେ କାଳ ମହାଜନ ସମ୍ପର୍କ ଅଭିଯାନ ତାହାକୁ ମଧ୍ୟ ବିଳମ୍ବିତ ପ୍ରକ୍ରିୟା ହେଲା ସବୁ କାର୍ଯ୍ୟ ବନ୍ଦ କରି ଦିଆଗଲା ସେହି ଅନୁସାରେ ଆମେ 4-5 ଦିନ ସେ କାମ ବନ୍ଦ ହୋଇଥିଲା ତା ପରଠୁ ଏବେ ଆମେ କାର୍ଯ୍ୟ ଆରମ୍ଭ କରିଛେ ମୁଁ କେନ୍ଦ୍ର ସରକାରଙ୍କର ମୋଦି ସରକାରଙ୍କର ଯେଉଁ OBC ବର୍ଗଙ୍କ ପାଇଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କହିଲେ ଯଥେଷ୍ଟ ହେବ ନାହିଁ ମୁଁ ନରେନ୍ଦ୍ର ମୋଦିଙ୍କୁ OBC ବର୍ଗର ମସିହା ବୋଲି କହିବା ଉଚିତ ମନେ କରିବି ସାରା ଭାରତବର୍ଷରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ OBC ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ମର୍ଯ୍ୟାଦା ସୁଯୋଗ ଯଦି କିଏ ଦେଇଛନ୍ତି ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମିଶନକୁ ସାମ୍ବିଧାନିକ ଦର୍ଜା ଦେଲେ 27 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନିତ କଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରାଜ୍ୟମାନଙ୍କୁ କ୍ଷମତା ଦେଲେ ଜାତିବର୍ଗ ତାଲିକା ଚୂଡ଼ାନ୍ତ କରିବା ପାଇଁ ଏବଂ ଉଲ୍ଲେଖନୀୟ ଭାବରେ ମେଡ଼ିକାଲ ଶିକ୍ଷା ଡେଣ୍ଟାଲ ଶିକ୍ଷା ଏବଂ ଅନ୍ୟାନ୍ୟ ସବୁ PSU ବି ବିଦ୍ୟାଳୟମାନଙ୍କରେ ବି ନାମଲେଖାରେ ବି 27% ସୁନିଶ୍ଚିତ କରାଇଲେ OBC ସଂରକ୍ଷଣ ଇଏ ହେଉଛି ନିଶ୍ଚିତ ଭାବରେ ଭାରତବର୍ଷରେ 54 ଭାଗ ପଛୁଆ ବର୍ଗଙ୍କ ପାଇଁ ଏକ ଉଲ୍ଲେଖନୀୟ ଅବଦାନ ସେ ଯୋଗୁଁ ମୋଦିଙ୍କୁ ମୁଁ OBC ବର୍ଗଙ୍କ ମସିହା ଭାବରେ ଉଲ୍ଲେଖ କଲି ସେହି ସମୟରେ ତାର ଅପରପାର୍ଶ୍ୱରେ ଦେଖିଲେ ସେହି ସୁଯୋଗ ଓଡ଼ିଶାର ପଛୁଆ ବର୍ଗ SC BC ମାନେ ପାଇପାରିଲେ ନାହିଁ ପାଇପାରୁନାହାନ୍ତି ବଞ୍ଚିତ ହେଉଛନ୍ତି ଇଏ ମଧ୍ୟ ଦୁର୍ଭାଗ୍ୟଜନକ କଥା ଇଏ କଥା ଉଲ୍ଲେଖ ନ କଲେ ଠିକ୍ ହେବ ନାହିଁ ଯେଭଳି ଭାବରେ ନରେନ୍ଦ୍ର ମୋଦି OBC ମସିହା ଠିକ୍ ସେହିଭଳି ଭାବରେ ରାଜ୍ୟର ମୁଖିଆ ରାଜ୍ୟ ଶାସନର ମୁଖ୍ୟ ଏବଂ ତାଙ୍କର ଯେଉଁ ମୁଷ୍ଟିମୟ ସହଯୋଗୀ ଇଏ OBC ସମାନ ପରିମାଣରେ ଘୃଣା କରନ୍ତି ହୀନ ଦୃଷ୍ଟିରେ ଦେଖନ୍ତି ପାତର ଅନ୍ତର ମନୋଭାବରେ ଦେଖନ୍ତି ତାଙ୍କୁ ବଞ୍ଚିତ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରନ୍ତି ଗତ 23 ବର୍ଷ ଭିତରେ 23 ଲକ୍ଷ ଅତିକମ୍ରେ 23 ଲକ୍ଷ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ପାଇପାରିଥାନ୍ତେ ଯେଉଁ ସୁଯୋଗ ତାଙ୍କୁ ସମ୍ବିଧାନ ଦେଇଛି ଓଡ଼ିଶାରେ କଥା ହେଇପାରିଲା ନାହିଁ ସମଗ୍ର ଦେଶରେ ସାରା ଦେଶରେ ସବୁ ରାଜ୍ୟରେ ଏକଥା ହେଉଛି ଏବେ ବି ନାମଲେଖା ସିଜିନ୍ କଣ୍ଟିନ୍ୟୁ କରୁଛି ଆଉ 15 ଦିନ ଲାଗିବ ଲୋକଙ୍କ ଦୃଷ୍ଟି ଏଡ଼େଇବା ପାଇଁ ସର୍ଭେ ନାଟକ ଚାଲିଲା ସର୍ଭେ ଯେଭଳି କରିବା କଥା କଲେନି ଯାହା ବି କଲେ ଡେଟ୍ ଏକ୍ସଟେନ୍ସନ୍ କଲେ ଗତକାଲି ସରିଲା ଏବେ ଆମେ ଦାବି କରୁଛୁ ନାମଲେଖାରେ 27% ସଂରକ୍ଷଣ ଆଜି ବି ଘୋଷଣା କରନ୍ତୁ ରାଜ୍ୟ ସରକାର ଆଉ ତ 15 ଦିନ ଅଛି OBC ବର୍ଗର SC BC ବର୍ଗର ଛାତ୍ରଛାତ୍ରୀମାନେ ସୁବିଧା ପାଇବେ ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ପାଇବା ପାଇଁ ଚାକିରି ରାଜନୈତିକ ପ୍ରତିନିଧିତ୍ୱ ବିଷୟରେ ବାରମ୍ବାର ଚର୍ଚ୍ଚା ହେଇଛି ମୁଁ କହିବାକୁ ଚାହୁଁନାହିଁ 11.25 କହିଛନ୍ତି ଦେଉନାହାନ୍ତି ଏବଂ ରାଜନୈତିକ ପ୍ରତିନିଧିତ୍ୱ କୋର୍ଟ ବାହାନାରେ କୋର୍ଟରେ ମିଛ କହି ଆମକୁ ମଧ୍ୟ ବଞ୍ଚିତ କରିଛନ୍ତି ଇଏ ହେଉଛି ଦୁର୍ଭାଗ୍ୟର ବିଷୟ କେନ୍ଦ୍ର ସରକାର OBC ବର୍ଗଙ୍କ ପାଇଁ ଯେଉଁ ଉଲ୍ଲେଖନୀୟ ଯୋଜନା କରିଛନ୍ତି ଏବେ ବଜେଟ୍ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କରି ଯେଉଁମାନେ କୌଳିକ ବୃତ୍ତି ଯନ୍ତ୍ରପାତି ମାଧ୍ୟମରେ କରୁଛନ୍ତି ତାଙ୍କୁ ଋଣ ଏବଂ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ପ୍ରାବଧାନ କଲେ ମୁଁ ଜାଣିନି ରାଜ୍ୟରେ କେବେ
ଏଇ ବର୍ଗର ଲୋକମାନଙ୍କୁ ଏଇଟା ମିଳିପାରିବ। ରାଜ୍ୟ ସରକାରଙ୍କ ଉପରେ ଅନେକ କଥା ନିର୍ଭର କରୁଛି, କାରଣ ଏଇଠି ଗୋଟେ ଓବିସି ଡେଭଲପମେଣ୍ଟ କର୍ପୋରେସନ ଅଛି, କାମ କରୁନି, ଗଛ ଉଠିଗଲାଣି ବିଲ୍ଡିଂ ଉପରେ। ଇଏ ହେଉଛି ନିର୍ଦ୍ଦିଷ୍ଟ କଥା। ଓବିସି ବର୍ଗଙ୍କ ଭିତରେ ଜାଗରଣ ନଥିବାରୁ ରାଜ୍ୟ ସରକାର ଏ ଯେଉଁ ଉପେକ୍ଷା ମନୋବୃତ୍ତି ଧରି ଚାଲିଛନ୍ତି। ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଆମେ ଗାଁ ଗାଁ ଚାଲ, ଘର ଘର ଚାଲ ଡାକରା ଦେଇକରି 17 ଜିଲ୍ଲାର 82 ନିର୍ବାଚନ ମଣ୍ଡଳୀରେ ଇଏ ଜାଗରଣ ସଭା କରିକିରି ଫେରିଛୁ, ଲିପଲେଟ୍ ପୋଷ୍ଟର ରଥ ବୁଲେଇକିରି ଆସିଛୁ। ଏବେ ଆମର ଯେଉଁ ନୂଆକିରି ପୁଣି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଥିରେ ମଧ୍ୟ ସେ ଜାଗରଣ କାର୍ଯ୍ୟକ୍ରମ ଚାଲିବ। ଏଇ ବାର୍ତ୍ତାକୁ ନେଇକିରି ମୋଦି ଭାରତ ସମ୍ବିଧାନ ଓବିସି ବର୍ଗଙ୍କ ପାଇଁ କ'ଣ କ'ଣ କରିଛନ୍ତି ଏବଂ ଓଡ଼ିଶାରେ ତାହା କିଭଳି ଭାବରେ ମିଳିପାରୁନାହିଁ, ଏଇ ବାର୍ତ୍ତା ନେଇ ଆମେ ପୁଣି ଲୋକଙ୍କ ପାଖକୁ 30 ପର୍ଯ୍ୟନ୍ତ ଏ ଯାତ୍ରା ଚଲେଇ ରଖିବୁ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ, ଛୋଟ ଛୋଟ ଜାତି ସଭା ଜାତିବର୍ଗର ସଭା କରିବୁ, ଜାତିବର୍ଗଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବୁ। କେବଳ ଜାତିଆଣ ମିଟିଂ ନୁହେଁ, ଆମର ସାମ୍ବିଧାନିକ ଅଧିକାର ଆମେ ପାଇବା ଦରକାର। ଆମ ଉତ୍ତର ପିଢ଼ି ଛାତ୍ରଛାତ୍ରୀମାନେ ଯୁବପିଢ଼ି ଏମାନେ କେମିତି ତାଙ୍କର ସୁଯୋଗ ପାଇବେ, ଯେଉଁଟା ତାଙ୍କ ପାଇଁ ପ୍ରାବଧାନ ଅଛି, ଏ ସମ୍ପର୍କରେ ମଧ୍ୟ ସ୍ୱର ଉଠାଇବା ପାଇଁ ବ୍ୟବସ୍ଥା କରିବୁ। ଏହି କ୍ରମରେ ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେତିକି ଦିନ ଅବହେଳା କଲେ କଲେ ଏହି ବର୍ଷ ନାମ ଲେଖାରେ ପଛୁଆ ବର୍ଗ SC BC ଛାତ୍ରଛାତୀମାନେ କେମିତି ତାଙ୍କର 27% ସଂରକ୍ଷଣ ନିଶ୍ଚିତ ପାଇବେ ସେ କଥା ଘୋଷଣା କରନ୍ତୁ, ଏବଂ କ'ଣ ସର୍ଭେ କଲେ କ'ଣ ତାର ପରିଣାମ ହେଲା ତାଙ୍କୁ ତ ଜଣାଥିବ, ତାକୁ ତ ସାର୍ବଜନୀନ କରନ୍ତୁ। କ'ଣ ପାଇଁ ସର୍ଭେ କରୁଥିଲେ, କ'ଣ ହେଲା, ନା ବିଳମ୍ବିତ ପ୍ରକ୍ରିୟା କରିବା ପାଇଁ ସର୍ଭେ ନାଟକ କରୁଥିଲେ, ଏକଥା ବି ସ୍ପଷ୍ଟ କରନ୍ତୁ। ଏହି ବାର୍ତ୍ତାକୁ ନେଇ ଆମେ ପୁଣି ଆମ ଜାଗରଣ କାର୍ଯ୍ୟକ୍ରମ, ଆମର ଗାଁ ଗାଁ ଚାଲ ଜନଜାଗରଣ କାର୍ଯ୍ୟକ୍ରମ, ଘରକୁ ଘର କାର୍ଯ୍ୟକ୍ରମ ଆମେ 30 ପର୍ଯ୍ୟନ୍ତ ଚାଲୁ ରଖିବୁ। ଏହି ସମ୍ପର୍କରେ ଆପଣମାନଙ୍କୁ 2 ପଦ କହିବାର ଥିଲା।